ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। କ୍ଷମା କରିବେ, ଟିକେ ଡେରି ହେଇଗଲା ଆସି ପହଞ୍ଚିବା ପାଇଁ। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଦୟାକରି କ୍ଷମା କରିଦେବେ। ଠାକୁରଙ୍କ କଥା ତ ମାନେ ଅଗାଧ, ଜାଣିନି ଠାକୁର କ'ଣ କୁହାଇବେ। ମନେ ପଡ଼ୁଛି ଏବେ ମୋର ସେଇ ଦୃଶ୍ୟଟା, ଯେତେବେଳେ ଆମର ଯେଉଁ ସେଣ୍ଟେନାରୀ ଉତ୍ସବ ସେଲିବ୍ରେସନ୍ ହେଇଥିଲା 20 ତାରିଖ, ଅକ୍ଟୋବର 20 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ରଖା ହେଇଥିଲା। ଡ୍ରୋନ୍ ଶୋ ହେଇଥିଲା, ଯେଉଁ ଡ୍ରୋନ୍ ଶୋଟାକୁ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡ୍ରୋନ୍ ଶୋ ଯିଏ କରେ, ସେ ହିଁ କରେଇଥିଲେ। ତ ସେଇଠି ଗୋଟେ ଲାଇନ୍ ଥିଲା, ଠାକୁରଙ୍କର ମହିମା ଠାକୁର ନିଜେ ହିଁ ଜାଣନ୍ତି, ଆଜି ଯାଏଁ କେହି ସେଇଟା ଆକଳନ ହିଁ କରିପାରିନାହାନ୍ତି। ଠାକୁର ଦୟାକରି ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କୁ ଆମେ ଜୀବନରେ ଗ୍ରହଣ କରି ଆମେ ନିଜେ ହିଁ ଭଲ ରହିବା ପାଇଁ। ସେଦିନ କହୁଥିଲେ ଆଚାର୍ଯ୍ୟ ଦେବ, ତା ପରଦିନ ସକାଳେ ପ୍ରାର୍ଥନା ପରେ ଆଲୋଚନା ହିଁ କରୁଥାନ୍ତି ଯେ ମାନେ ମନେ ହେଉଥିଲା ଯେମିତି ଡ୍ରୋନ୍ ଶୋଟା ପରେ ଆଜି ଆକାଶ ବାତାସ ସବୁକିଛି ମାନେ ଠାକୁରମୟ ହୋଇଯାଇଛି। ଡ୍ରୋନ୍ ଶୋଟା ଦେଖି ସାରିଲା ପରେ ଦେଓଘର ଡିଷ୍ଟ୍ରିକ୍ଟର ଯେ ଆଡ଼ମିନିଷ୍ଟ୍ରେଟର, ସେ ଆସି ସନ୍ଧ୍ୟା ସମୟରେ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରିବାକୁ ଆସିଥିଲେ। ମାନେ ରୁଲ୍ ଆଣ୍ଡ ରେଗୁଲେସନକୁ ତ ସତ୍ସଙ୍ଗ ସବୁବେଳେ ଫଲୋ କରେ। ଶଙ୍ଖ ମଠଠୁ ଗାଡ଼ି ଆଲାଉ ନଥିଲା, ଆଉ ସିଏ ନିଜେ ସେଠୁ ଚାଲିକି ଆସିକି ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରି ଯାଇଥିଲେ। ଦୀକ୍ଷିତ ନୁହନ୍ତି ସିଏ, କିନ୍ତୁ ଯେହେତୁ କିନ୍ତୁ ସତ୍ସଙ୍ଗ ସହିତ ଯୁକ୍ତ ହେଇଥାନ୍ତି ସବୁବେଳେ, ଯେହେତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର, ଆସି ଠାକୁରଙ୍କ ପାଖରେ କହିକି ଗଲେ ଯେ ଆଜି ମାନେ ମନେ ହେଲା ଯେମିତି ସମସ୍ତ ଆକାଶ ବାତାସ ସବୁକିଛି ଠାକୁରମୟ ହୋଇଯାଇଛି। ପ୍ରକୃତରେ ସବୁକିଛି ସବୁବେଳେ ଠାକୁର, ସବୁବେଳେ ଠାକୁରମୟ ହିଁ ଅଛନ୍ତି ଆମ ପାଖରେ। ଆଉ ସେଇଟା କିନ୍ତୁ ଆମକୁ ଆମର ନିଜ କର୍ମ ମଧ୍ୟ ଦେଇକି ହିଁ ଅନୁଭବ କରିବାକୁ ହେବ, ଯେଉଁ କର୍ମଟା ଠାକୁର ହିଁ ନିଜେ ଶିଖେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେଇଟା ସବୁବେଳେ ମାନେ ଆମକୁ ମାନେ ନିଜର ସନ୍ତାନ ଭଳି ଗାଇଡ଼ କରି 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 ନେଇକି ହିଁ ଚାଲିଛନ୍ତି। ମାନେ ଠାକୁରଙ୍କର ଗୋଟେ କଥା ଅଛି, ପୁରୁଷ କରିବ ପିତାମାତାଙ୍କ ଜୀବନ୍ତ ବେଦୀ ଉପରେ ଇଷ୍ଟ ପୂଜା, ଆଉ ନାରୀ କରିବ ତାର ସ୍ୱାମୀଙ୍କୁ ନେଇକି ଇଷ୍ଟ ପୂଜା। ମାନେ ଆମେ ବର୍ତ୍ତମାନର ସମୟଟା କ'ଣ କେମିତି କିଭାବେ ଚାଲିଛି, ସେଇଟା ସମସ୍ତଙ୍କୁ ଜଣା। ମାନେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପିଲାମାନେ ଏତେ ବିଶୃଙ୍ଖଳିତ, ସେଇଟା ସମସ୍ତଙ୍କ ଘରେ, ସମସ୍ତଙ୍କ ମନରେ, ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍ ଆଉ ଗୋଟିଏ ହିଁ ନିବେଦନ ଆଚାର୍ଯ୍ୟ ଦେବଙ୍କ ପାଖରେ, ପିଲା କଥା ଶୁଣୁନି, ପୁଅ ପଚାରୁନି। ତ ସେଇ ଜିନିଷଟା ପାଇଁ ଆମକୁ ନିଜକୁ ହିଁ ସଜାଡ଼ି ନେବାକୁ ପଡ଼ିବ। ମୁଁ ମୋ ସନ୍ତାନକୁ କି ଭାବେ ଗଢ଼ିବି, କ'ଣ କରିବି, କେମିତି ଛୋଟ ଛୁଆ ଏଇ ସନ୍ତାନର ଜୀବନ ଗଢ଼ିବା ସହିତ ମୁଁ ମୋର ବୟସ ବି ବେଶୀ ହେଇଯାଇନି। ଆମେ ସମସ୍ତେ ଆଜି ଠାକୁରଙ୍କ ପାଖରେ ତାଙ୍କର ହିଁ ସନ୍ତାନ। କାହାର ବୟସ 30, କାହାର 60, କାହାର 80, କାହାର 10। ସମସ୍ତେ ନିଜ ଛୁଆଟି ଭଳି ଚାଲିବାକୁ ନିଜ ମନକୁ ବୁଝେଇ ଠାକୁରଙ୍କ ମଥାରେ ନେଇ ଚେଷ୍ଟା କରୁ। 2 ଦିନ ଚାଲୁ, ତାପରେ ବୃତ୍ତି ଫାନ୍ଦରେ ହଉ, କାମାନ୍ଧ ହଉ, କ୍ରୋଧାନ୍ଧ ହୋଇ ପଡ଼ିଯାଉ, କିନ୍ତୁ ନିଜକୁ ପୁଣି ସଜାଡ଼ି ନେଇ ମୁଣ୍ଡରେ ଠାକୁରଙ୍କୁ ଧରି ଚାଲିବାକୁ ହିଁ ପଡ଼ିବ। ଆଉ ଦୟାଳ ଠାକୁର ସବୁବେଳେ ଦୟା, କୃପା, କରୁଣା ବର୍ଷା କରି ଚାଲନ୍ତି। ଯେଉଁ ସମୟରେ ଆମେ ତାଙ୍କୁ ଚାହୁଁ, ଆମ ହାତ ଧରି ପୁଣି ଚଲେଇ ନିଅନ୍ତି। ଏଇ ଚାଲିବାଟାକୁ ଆମକୁ ତାଙ୍କୁ ମଥାରେ ନେଇ ନିରନ୍ତର ଭାବେ ଚାଲିବାକୁ ପଡ଼ିବ। ଟୁର୍ ସାରା ପୂଜନୀୟ ଅବିନ୍ଦା ଗୋଟିଏ କଥା ହିଁ ବୁଝଉଥିଲେ ଯେ ଠାକୁରଙ୍କ କାମ କରିବା ପାଇଁ ନିଜକୁ ଜଳିବାକୁ ପଡ଼ିବ। ନିଜକୁ ଜଳିବା ଜଣ ମାନେ ଯେମିତି ଆମେ ଏଇ ଦିନରେ ଏଇ ଯେଉଁ ଲାଇଟ୍ଟାକୁ ଅନୁଭବ କରୁଛେ, ସୂର୍ଯ୍ୟ ନିଜେ ଜଳୁଛନ୍ତି ବୋଲି ଆମେ ଏଇ ଦିନଟାକୁ ଆମେ ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଛେ। ଏଇ ଯେ ମାଇକ୍ରେ କଥାଟା ଶୁଭୁଛି, ସେଠି ଇଲେକ୍ଟ୍ରିସିଟି ମାନେ ଜେନେରେଟର ଚାଲିଛି, ଇଲେକ୍ଟ୍ରିସିଟି ଆସୁଛି, ଜଳୁଛି, ଲାଇନଟା ଜଳୁଛି ବୋଲି ମାଇକ୍ରେ କଥା ଆମେ କହିପାରୁଛେ, ଶୁଣିପାରୁଛେ। ସେମିତି ଜୀବନରେ ଠାକୁରଙ୍କୁ ନେଇକି ଜଣକୁ ଜଳିବାକୁ ହିଁ ପଡ଼ିବ। ଏଥିପାଇଁ ନିଜେ ଜଳିବ, ତା ସହିତ ଅନ୍ୟମାନଙ୍କୁ ଟାଣିବ ଠାକୁରଙ୍କୁ କେମିତି ନେଇକି ବଞ୍ଚିବା ପାଇଁ। ଠାକୁରଙ୍କର ଗୋଟେ କଥା ଅଛି, ପରମ ପିତା ସତ ହସ୍ତ ଓଗାଳି ଧରିଛନ୍ତି ତୁମକୁ ଦୟା କୃପା କରୁଣା କରିବା ପାଇଁ। ଦୟାକରି ତୁମେ ଟିକେ ସୁଯୋଗ ଦିଅ। ଆଉ ସେଇ ସୁଯୋଗ ପାଇ ସିଏ ଖୁସି ହେବେ ତମକୁ ରକ୍ଷା କରିବା ପାଇଁ। ସେଇ ସୁଯୋଗଟା ବି ଆଜି ଆମକୁ ଆଚାର୍ଯ୍ୟ ଦେବ ଆଉ ପୂଜନୀୟ ଅବିନ୍ଦ ଦାଦା ଦିଆଇ ଦେଇଛନ୍ତି। ଆଉ ଏତେ ସହଜ ହେଇସାରିଲାଣି ଡିପି ୱାର୍କ, ମାନେ ଆଉ ସେଇ ସୁଯୋଗଟା କେବଳ ଡିପି ୱାର୍କ ହିଁ, ୟାଠୁ ଆଉ କିଛି ମାନେ ୟାଠୁ ବଞ୍ଚିବାର ସହଜ ଉପାୟ ହିଁ ଆଉ କିଛି ନାହିଁ। ଡିପି ୱାର୍କ କରିବି, ଠାକୁରଙ୍କ କଥା ଠାକୁରଙ୍କ ମଣିଷକୁ ହିଁ ଯାଇ କହିବି ଆଉ ବଞ୍ଚିବି ମୁଁ। ମାନେ କେତେ ସହଜ ସରଳ ବର୍ତ୍ତମାନ ଜୀବନଟା ବଞ୍ଚିବା ପାଇଁ। ମାନେ ଏଇ ଯେ ଲୋକମାନେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ଆଉ ଆମମାନଙ୍କର ଭୁଲ ପାଇଁ, ଆମମାନଙ୍କର ଅବ୍ୟବସ୍ଥା ପାଇଁ ସେମାନେ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖକୁ ହିଁ ପହଞ୍ଚିବାକୁ ପଡ଼ିବ। ଆଉ ଏଇ କାମଟାର ଗୁରୁ ଦାୟିତ୍ୱ ଆଚାର୍ଯ୍ୟ ଦେବ ମା ମାନଙ୍କ ଉପରେ ହିଁ ଦଉଛନ୍ତି, କାହିଁକିନା ଗୋଟିଏ ମା ଗୋଟେ ଘରର ଯେକୌଣସି ସାମ୍ନାରେ ଯିଏ ହିଁ ଆସୁ, ତା ସହିତ ଯୋଗାଯୋଗ କରି, ମାନେ କଥା ହେଇକି ତା ପାଖରେ ପହଞ୍ଚି ପାରିବ। ଆଉ ଦାଦା କୁହନ୍ତି, ତୁମେ ଦେଖ ନା କେତେ ହେଲା କ'ଣ ହେଲା, ସେଇ ମଣିଷଟା ପାଖରେ ନିରନ୍ତର ପହଞ୍ଚି ଚାଲ ଯେତେବେଳେ ଯେ ସେ ମାନେ ଠାକୁରଙ୍କର ମଣିଷ ହୋଇନି। ଆଉ ଠାକୁରଙ୍କୁ କେବେ ପୂଜନୀୟ ଅବିନ୍ଦ ଦାଦା ଟୁର୍ ସମୟରେ କହୁଥାନ୍ତି ଯେ ଠାକୁରଙ୍କୁ କେବେ ବୁଦ୍ଧି ଦେଇକି ହିଁ ଧରାଯାଏ ନା, ଠାକୁରଙ୍କୁ ଭଲ ପାଇବା ଦେଇକି ହିଁ ଧରିବାକୁ ହୁଏ। ଆଉ ଠାକୁର ସବୁବେଳେ ଦୟା କରନ୍ତି ଆଉ ସବୁବେଳେ ହିଁ କଥା କୁହନ୍ତି। ସେ କଥାଟା ନିଜ ମା ହଉ, ଭଉଣୀ ହଉ କି ବାହାରର ଲୋକ ହଉ କି କେଉଁ ସିକ୍ୟୁରିଟି ଗାର୍ଡ଼ ହଉ, ସବୁବେଳେ ଠାକୁର କଥା କୁହନ୍ତି। ଠାକୁରଙ୍କ କଥାକୁ ହିଁ ବୁଝିବାର ଅଛି ନିଜର ଜୀବନ ଚଳନି ଭିତର ଦେଇ। ଦାଦା ଦୟାର କଥା କହିବାକୁ ଯାଇକି କହୁଥାନ୍ତି ଯେ ଥରେ ବହୁତ ଦିନ ଆଗରେ, ମାନେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆଉ ପୂଜନୀୟ ସିପାଇଦା, ପୂଜନୀୟ ବିଙ୍କିଦା, ପୂଜନୀୟ ସୁଭଦା କାର୍ ନେଇକି ମାଣିକପୁର ବୁଲିବାକୁ ଯାଉଥାନ୍ତି। ଆଉ ମାଣିକପୁର ଯିବା ସମୟରେ ହିଁ ମାନେ କାର୍ର ହୁଇଲ୍ କ୍ୟାପ୍ଟା ବାରମ୍ବାର ଫିଟି ଯାଉଥାଏ। ଏହିପରି 6-7 ଥର ହେଲା ପରେ ହୁଇଲ୍ କ୍ୟାପ୍ଟାକୁ ଯୋଡ଼ୁଥାନ୍ତି, ଯାଉଥାନ୍ତି, ପୁଣି ଫିଟି ଯାଉଥାଏ। ଏହିପରି 6-7 ଥର ହେଲା ପରେ ଦାଦା କ'ଣ ମାନେ ହୁଇଲ୍ କ୍ୟାପ୍ଟାକୁ ଶେଷରେ ଗାଡ଼ି ଭିତରେ ଆଣିକି ରଖିଦେଲେ। ତାପରେ ନିଜେ ତାପରେ ଗଲେ। ଆଉ କିଛି ଦୂର ଯିବା ପରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୁଏ, ଯେଉଁଥିରେ ଆଚାର୍ଯ୍ୟ ଦେବଙ୍କ ମଥାରେ ଆଘାତ ଲାଗେ, ପୂଜନୀୟ ସିପାହୀଦାଙ୍କର ପଞ୍ଜରା ହାଡ଼ ଭାଙ୍ଗିଯାଏ, ବିଙ୍କିଦାଙ୍କର ଗୋଡ଼ ହାତ କ୍ଷତିଗ୍ରସ୍ତ ହୁଏ। ତ ଦାଦା ସେଇଠି ବୁଝେଇଛନ୍ତି ଯେ ଠାକୁର ଏଇ ହୁଇଲ୍ କ୍ୟାପ୍ର ମାଧ୍ୟମ ଦେଇ ତାଙ୍କୁ ବାରଣ କରୁଥିଲେ, ନାଇଁ ତୁମେ ଆଜି ଯାଅ ନା, ତୁମେ ଆଜି ଯାଅ ନା, ରହିଯା, ଆଗକୁ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆଉ ଠାକୁରଙ୍କୁ ମାନେ ଜୀବନରେ ଗ୍ରହଣ କରିବାଟା ଏଇଭଳି ଯେ ଆଚାର୍ଯ୍ୟ ଦେବ ବୁଝାଉଥାନ୍ତି ଯେ ଗୋଟେ ନିକିତିରେ ଆମେ ଜିନିଷ ନେଇକି ଓଜନ କରିବା, ଯଦି ତା ଦେହରେ ଆମେ ବଟକରା ପକେଇବାନି ତାହେଲେ ଆମେ ଓଜନ କଲେ କ'ଣ? ଆମମାନଙ୍କ ଜୀବନରେ ଠାକୁର ହେଲେ ଏଇଭଳି। ଆଉ ଯେଭଳି ପାନ ପସରାରେ ପାନଟା ରଖିକି ଆମେ ଯେଉଁ ଓଦା କପଡ଼ାଟା ଘୋଡ଼େଇ ରଖୁ, ଆଉ ସେଇ ଘୋଡ଼େଇ ରଖିବା ଦ୍ୱାରା ପାନର ମାନେ ପାନଟା ଫ୍ରେଶ୍ ରହେ, ଯେଉଁ ଫ୍ରେଶ୍ ରହେ। ଆଉ ସେ ଯେଉଁ ଓଦା କପଡ଼ାଟା ଆମ ଜୀବନରେ ଇଷ୍ଟବୃତ୍ତିଟା ହେଲା ସେଇପରି। ମା ମାନେ ଆମେମାନେ ଆମମାନଙ୍କ ପିଲାମାନଙ୍କୁ ଶିଖେଇବା, ପିଲା ଅଝଟ ହବ, ଶୁଣିବନି, ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ପିଲାଟିକୁ ଶିଖେଇବାକୁ ପଡ଼ିବ, ତାକୁ ବୁଝେଇ ଦେବାକୁ ପଡ଼ିବ ଯେ ଜୀବନରେ ଏକମାତ୍ର ହିଁ ସତ୍ୟ ସେ ହେଲେ ଠାକୁର। ସେଦିନ ପୂର୍ବ ବର୍ଷ ମନେ ହୁଏ 2023 ମସିହାରେ ଆଚାର୍ଯ୍ୟ ଦେବଙ୍କର କେତେଜଣ କଲେଜ ସାଙ୍ଗ ଆସିଥାନ୍ତି ନାଟମଣ୍ଡପରେ, ତାଙ୍କୁ ମାନେ ନାଟମଣ୍ଡପରେ ହିଁ ତ ତାଙ୍କ ସହିତ ହିଁ ଦେଖା ହେଲା। କଥା କହୁ କହୁ ଆଚାର୍ଯ୍ୟ ଦେବ ପୂଜନୀୟ ଅବିନ୍ଦ ଦାଦା ବସେଇଥାନ୍ତି, ପୂଜନୀୟ ଅବିନ୍ଦ ଦାଦା ବସିଥାନ୍ତି, ଅବିନ୍ଦ ଦାଦାଙ୍କୁ ଦେଖେଇକି କହୁଥାନ୍ତି, ଇଏ ମୋର ବଡ଼ ଛେଲେ, ମୁଁ ଆକୁ ଭଲ ପାଏ, କିନ୍ତୁ ୟାଙ୍କଠୁ ଅଧିକା ବେଶୀ ଭଲ ପାଏ ମୁଁ ମୋ ଠାକୁରଙ୍କୁ। ଏଇ ଯେ ଅବିନ୍ନ ମା। ପୂଜନୀୟ ବଡ଼ବୌରାଣୀ ମାଙ୍କୁ ଦେଖେଇ କହୁଥାନ୍ତି ଯେ ମୁଁ ଆଙ୍କୁ ବି ଭଲ ପାଏ ଆଉ ଇଏ ବି ମୋତେ ଭଲ ପାଆନ୍ତି, କିନ୍ତୁ ଇଏ ମୋଠୁ ଅଧିକା ମୋ ଠାକୁରଙ୍କୁ ଭଲ ପାଆନ୍ତି, ଆଙ୍କଠୁ ଅଧିକା ମୁଁ ମୋ ଠାକୁରଙ୍କୁ ଭଲ ପାଏ। ତେଣୁ ଆମମାନଙ୍କ ଭିତରେ ଏଇ ଭଲ ପାଇବାଟା ଅଛି। ଆଉ ଗୋଟେ ସେ କଥାଟା ଏତେ ମାନେ ହୃଦୟକୁ ଛୁଇଁ ଯାଇଥିଲା, ସେଇ ପୂଜନୀୟ ଅବିନ୍ଦ ଦାଦାଙ୍କୁ ଦେଖେଇକି କହୁଥାନ୍ତି ଠାକୁରଙ୍କ କଥା, ଏଇ ଯେ ମୋର ଦେହାନ୍ତ ହବ, ମୋର ସ୍ତ୍ରୀ ଯିବ ଏରୁଣ୍ଡି ବନ୍ଧ ଯାଏ, ସିଏ ରହିଯିବ, ତାପରେ ସିଏ କେମିତି ରହିବ ସିଏ ସେଇଟା ଚିନ୍ତା କରିବ। ମୋର ପୁତ୍ର ଯିବ ଶ୍ମଶାନ ଯାଏ, ମତେ ମୁଖାଗ୍ନି ଦେଇ ଦେଇକି ସିଏ ବି ଚିନ୍ତା କରିବ ସିଏ କେମିତି ଘରକୁ ଫେରିକି ଶୁଦ୍ଧ ସଂସ୍କାର କାମ କରିବ। ମତେ ସେଠି ଛାଡ଼ି ଦେଇ ସମସ୍ତେ ପଳେଇ ଆସିବେ, କିନ୍ତୁ ମୋ ସାଥିରେ ଥିବେ ମୋ ଠାକୁର ହିଁ। ତେଣୁ ଆଉ ଠାକୁରଙ୍କୁ କି ଭାବେ ଅନୁଭବ କରିବାକୁ ହବ ସେଇଟା ବୁଝେଇକି ପୂଜନୀୟ ମାନେ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ କହୁଛନ୍ତି, ତୁମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ସହିତ ଗଳ୍ପ କରିଚାଲ। ମାନେ ଏତେ ସହଜ ସରଳ ଭାବେ ଆଉ କେହି ବୁଝେଇ ହିଁ ଦେବେନି ଯେ ଉପଲବ୍ଧି କର ଯେ ଠାକୁର ତୁମ ସହିତ ଅଛନ୍ତି। ଏଇ ଯେ ଠାକୁର, ମୁଁ ଆଜି ଏଇ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ଅଛି, ପିନ୍ଧିଲି, ମୁଁ ଯାଉଛି ମାର୍କେଟକୁ ପରିବା ଆଣିବା ପାଇଁ। ଏମିତି ପ୍ରତ୍ୟେକଟି ମୁହୂର୍ତ୍ତର ପ୍ରତ୍ୟେକଟି କଥାଟା ଆମେ ଯଦି ଠାକୁରଙ୍କ ସହିତ ହିଁ ସେୟାର କରିବା, ଯେମିତି ନିଜ ମନ ସହିତ ନିଜେ ତ ସମସ୍ତେ ଗଳ୍ପ କରନ୍ତି, ସେମିତି ଠାକୁରଙ୍କ ସହିତ ହିଁ ଗଳ୍ପ କରିବା, ତେବେ ଆମେମାନେ ନାମମୟ ହିଁ ରହିପାରିବା, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଉପଲବ୍ଧି କରିବା। ଆଉ ମା ମାନେ ଏଠି ମା ମାନଙ୍କର ଉପସ୍ଥିତି ଦେଖି ବହୁତ ଖୁସି ଲାଗିଲା। ଆମେମାନେ ବି ଚେଷ୍ଟା କରିବା ଆମ ଭଳି ଯେଉଁ ମା ମାନେ ଜୀବନରେ ଠାକୁରଙ୍କୁ ଧରିକି ଆମମାନଙ୍କ ଅବ୍ୟବସ୍ଥା ପାଇଁ ଠାକୁରଙ୍କଠୁ ଦୂରେଇ ରହିଛନ୍ତି, ସେମାନଙ୍କୁ ବି ଠାକୁରଙ୍କ ଚରଣ ତଳକୁ ନେଇ ଆସିବା। ଜୟ ଗୁରୁ।